ହାଏ ସାଙ୍ଗମାନେ, ଆଜି ମୁଁ ବନେଇଛି ସୋରିଷ ଦିଆ ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ ଦେଖିନେବା। ଗ୍ୟାସ୍ ଅନ୍ କଲି, ଗ୍ୟାସ୍ରେ କଡ଼େଇ ବସେଇ ନେଲି, କଡ଼େଇରେ ତେଲ ଗରମ ପକାଇଲି। ତେଲ ଗରମ ହେବା ଦ୍ୱାରା ମୁଁ ଚିଙ୍ଗୁଡ଼ିକୁ ଭଲସେ ଭାଜି ନେଲି। ସେଥିରେ ଆଳୁ ମଧ୍ୟ ପକାଇଲି। ଆଳୁ ଚିଙ୍ଗୁଡ଼ି ମୋର ଭଜା ହେଇଗଲା। ପୁଣି ଥରେ କଡ଼େଇରେ ତେଲ ପକାଇଲି। ତେଲ ଗରମ ହେଇଗଲା, ସୋରିଷ ମସଲା ପକାଇ ନେଲି। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜର ମସଲା। ମସଲା ମୋର ଭଲସେ କଷି ହେଲାଣି। ମୁଁ 5 ମିନିଟ୍ ପାଇଁକା ସିମ୍ କରିଦେଲି ଗ୍ୟାସ୍ଟାକୁ। ଭଲସେ ମୋର ମସଲା କଷିଲା, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଲୁଣ ପକାଇ ନେଲି କିଛି, ଅଳ୍ପ କିଛି ହଳଦୀ ଗୁଣ୍ଡ। କଟା ହେଇଥିବା ଟମାଟୋକୁ ମଧ୍ୟ ପକାଇ ନେଲି। ସେଥିରେ ମୋର ମସଲାକୁ ପୁଣି ଥରେ ମୁଁ କଷି ନେଲି। ଚିଙ୍ଗୁଡ଼ି ଆଳୁକୁ ପକାଇ ନେଲି। ସେ ଭଲସେ କଷି ହେଇଗଲା ମୋର ଚିଙ୍ଗୁଡ଼ି ଆଳୁ। ପୁଣି ଥରେ ପାଣି ପକାଇ ନେଲି। ମୋର ଚିଙ୍ଗୁଡ଼ି ଆଳୁ ଫୁଟି ହେଇଗଲା ତରକାରୀ। ସେଥିରେ ମୁଁ ଧନିଆ ପତ୍ର ପକାଇ ନେଲି। ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ସୋରିଷ ଦିଆ ଚିଙ୍ଗୁଡ଼ି ଆଳୁ ଝୋଳ। ଆସନ୍ତୁ ସାଙ୍ଗମାନେ, ଯଦି କିଏ ଖାଇବେ।